নমস্কার দর্শক বন্ধু সুচিত্রা টিভি স্বাগত করুছি মো আষ্ট্রোলোজর বা্তুবিদ ডক্টর শাশ্বতী হাজরা দশক বন্ধু আগুক আসুচি নূতন বর্ষ নূতন উৎসাহ নূতন উদ্দীপনা নিয়ে কি আমার সমস্ত মন ভিতরে গোটে আনন্দ কমিটি কটাব দুই হাজার তেইশ মশা তেমন অন্য সব রাশি মান ভিড় এবে আসুন দেখা দুই হাজার তেইশ মশে ধনু রাশি ব্যক্তিবিশেষ মান বর্ষটি কমিটি যাচ্ছি কম শুভ ফল নিয়েকি আসুচি কোণ নূতন ব্যবসায় নিয়েকি আসুচি পিলা মান পাঠ পড়া নিয়ে চিন্তিত রণ প্রতিকার আপনার রয়েছে এইসব কুইকি আসুন আলোচনা করা ধনু রাশির বার্ষিক রাশি ফল ତେବେ ଦର୍ଶକ ବନ୍ଧୁ ଧନୁ ରାଶିର ବର୍ଷର ପ୍ରାରମ୍ଭରେ ଆପଣଙ୍କର ଦ୍ୱିତୀୟରେ ଶନି ଏବଂ ଶୁକ୍ରଙ୍କର ଅବସ୍ଥିତି ଚତୁର୍ଥ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତି ପଞ୍ଚମ କ୍ଷେତ୍ରରେ ରାହୁଚନ୍ଦ୍ରଙ୍କର ଅବସ୍ଥିତି ଷଷ୍ଠ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥିତି ଏବଂ ଦ୍ଵାଦଶ କ୍ଷେତ୍ରରେ ବୁଧ ରବିଙ୍କର ଅବସ୍ଥିତି ନେଇକି ଆସୁଅଛି এই বর্ষা আপনার যদি দেখা যাওয়া পর আরম্ভ করা কাইবার হচ্ছে গোটে এমি জিনিস যেটা কি বন্ধন আপনার মনটা কু খুশি রাখে কাজ করিয়া উৎসাহ থাকে তেমনি এই বর্ষ ধনু রাশি পরকরে আসন্তু জাঁয়া পর গেলে বহু ভালো স্থিতি আসুছি মেন্ারি সতেরো তারিখ পরে কৌশি প্রকার ববাহ উৎসবের যোগ এবং কোনসি প্রকার আপনার ভাই ভৌণী কিংবা আপনার নিয় আন্ড ডিয় রেটিভ যে পুঁ তাহ্য অনুষ্ঠিত হয়ে যাইপার ଏବଂ ଆପଣଙ୍କର ଯଦି ନିଜେ ବିବାହିତ ଅଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଆପଣଙ୍କର ବାହାରକୁ ବୁଲିଯିବାର ପ୍ଲାନିଂ କରିବା ବାପା ମାଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବା ଇତ୍ୟାଦି ଦେଖାଦେଉଛି ମାତ୍ର ବର୍ଷର ଦ୍ୱିତୀୟ ଭାଗ ପରେ ପରେ ଆପଣଙ୍କର ମନ ସାମାନ୍ୟ ଭାରାକ୍ରାନ୍ତ ରହିପାରେ ଆପଣଙ୍କର ଆର୍ଥିକ ପରିସ୍ଥିତି ପରିବାର ଉପରେ ସାମାନ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ସେଥିପାଇଁ ଆପଣଙ୍କର দ্বিতীয় ক্ষেত্রটা কে জগি রাখি কি চলিবে মানে বর্ষার দ্বিতীয় ভাগটা মানে কেয়ারফুলি টিকে রহিবে কাইনা পর সেই সম্পর্ক সেই সময়টা আপনকর অল্প দিন কিছু দিন পাই মনান্তর মতার যোগটিক রহব অক্টোবর পর্যন্ত সে অক্টোবর পরে পুঁ আপনার শুভ পিড আসি যাব মাত্র পরতি বর্ষ দেখ মোটামোটি বহু ভালরে রয়েছে দ্বিতীয়রে আসুন দেখা ধনু রাশি ব্যক্তিবিশেষ মান কর্ম এবং ব্যবসায় ক্ষেত্র কিপর যাচ্ছে কর্মক্ষেত্রে আমি যদি নজর পকাইবা আপনার কর্মধিপতি বুধ এই বর্ষর প্রারম্ভরে আপনার শত্রু ঘরে ବିଛାର ଆସିରେ ଅବସ୍ଥିତ ତାହା ପୁଣି ଆପଣଙ୍କର ଆସିଠାରୁ ଦ୍ଵାଦଶ କ୍ଷେତ୍ରରେ ଅବସ୍ଥିତ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ଭାବ ଟିକେ ରହିବ ଆପଣଙ୍କର କମ୍ପିଟିଟର୍ ଆପଣଙ୍କର ବଢ଼ିଯିବ କିମ୍ବା ଆପଣଙ୍କର କର୍ମ କରୁଛନ୍ତି ଆପଣଙ୍କର ବସ୍ ଆପଣଙ୍କ ଉପରେ ସନ୍ତୁଷ୍ଟ ନ ହୋଇପାରନ୍ତି ଟିଲ୍ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାର୍ଚ୍ଚ ମାସ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ମନ ମୁତାବକ ଜାଗାକୁ ଟ୍ରାନ୍ସଫର୍ ହେବା କିମ୍ବା ଆପଣଙ୍କର କୌଣସି ପ୍ରକାରର কর্মকুদি আপনার চিন্তিত রম মিলে তবে আপনার কর্মপ্রা্তি যোগ দেখছি ব্যবসায়িক স্থিতি ঠিক সেইপর দেখ আপনার রাশির সপ্তম আধিপতি হচ্ছেন বুধ বুধ আপনার রয়েছেন বুধ আপনার রবিযুক্ত হয়েকি আপনার দ্বাদশ ক্ষেত্রে যেহেতু রয়েছেন আপনার নূতন ব্যবসায় আরম্ভ করবে মাত্র মার্চ পরে আরম্ভ করত মার্চ পর্যন্ত হঠাৎ উপরে অর্থ বিনিয়োগ আপনার করতু না ନୂତନ ବ୍ୟବସାୟରେ ଆପଣଙ୍କର ଟିକିଏ ସ୍ଲୋ ପ୍ରୋଗ୍ରେସ୍ ହୋଇପାରେ ଯଦି ପୁରାତନ ବ୍ୟବସାୟ ଆପଣଙ୍କର ରହିଛି ତାହା ଆପଣଙ୍କର ମୋଟାମୋଟି ଠିକ୍ ଠାକ୍ ଚାଲିବ ମାତ୍ର ହଠାତ୍ ଉପରେ ଆପଣଙ୍କର ମାର୍ଚ୍ଚ ମାସ ପରେ ବ୍ୟବସାୟ ଖୁବ୍ ଉନ୍ନତି କରିବ କିନ୍ତୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବହୁତ ସ୍ଲୋଲି ମଧ୍ୟ ପ୍ରୋଗ୍ରେସ୍ ହେବାର ସମ୍ଭାବନା ଯୋଗ ରହିଛି ଏବେ ଆସନ୍ତୁ ଦେଖିନେବା ଆର୍ଥିକ ସ୍ଥିତି ଆର୍ଥିକ ସ୍ଥିତିକୁ ଦେଖିବାକୁ ଗଲେ ଆପଣଙ୍କର ଆପଣଙ୍କର ଧନୁ ରାଶିରୁ ଦ୍ୱିତୀୟ ଭାବକୁ ଆମର ରହିଛି ଆପଣଙ୍କର ଶନି ଏବଂ ଶୁକ୍ର ବର୍ଷର ପ୍ରାରମ୍ଭରେ ଏକତ୍ରିତ ରହିଛି

ଆପଣଙ୍କର ବ୍ୟବସାୟରୁ ପ୍ରଚୁର ଲାଭ କିମ୍ବା ଆପଣଙ୍କର ଘରୋଇ ଲୋକ କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ଫଳରେ ଆର୍ଥିକ ସ୍ଥିତି ଏହି ବର୍ଷ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଶୁଭ ଫଳ ନେଇକି ଆସୁଅଛି তেমু আর্থিক স্থিতি নেকি আপনার এই বর্ষ চিন্তিত হুম মাত্র মধ্যম ভাগে আপনার খরচ পরিমাণ বড়িযাইপরে কৌশি হসপিটালে খরচ হওয়া কৌশি লিগা খরচ হয়ে যা ইত্যাদি আপনার বড় সেইটা কেয়ারফুলি আপনার রহবে তা আসবে দেখা মহিলা এবং শিশু মান ক্ষেত্রে কমিটি যাচ্ছি মহিলা মান ক্ষেত্রে দেখা গেলে এই বর্ষটি আপনার মোটামোটি ভালো ফল নিয়েকি আসুক স্বামী স্ত্রী ভিতরে উত্তম বুঝামা আপনার যদি ইলস সহ পূর্বর কিছু বাদ বাদচায়ে ତା ଆପଣଙ୍କର ଭୁଲିକି ଆପଣଙ୍କର ନୂତନ ଭାବରେ ଆରମ୍ଭ କରିବା ସ୍ୱାମୀ ପିଲାଙ୍କର ପ୍ରତି ଆପଣଙ୍କର ସହନିଶୀଳତା ମନୋଭାବ ଇତ୍ୟାଦି ଆପଣଙ୍କୁ ମହାନ କରି ଗଢ଼ି ତୋଳିବ ଆପଣ ସବୁବେଳେ ପାଇଁ ପରିବାର ପାଇଁ ଚିନ୍ତିତ ମଧ୍ୟ ରହିବେ ଏବଂ ଦୂରସ୍ଥାନକୁ ମଧ୍ୟ ଭ୍ରମଣ ମଧ୍ୟ ଯୋଗ ଆପଣଙ୍କର ଦେଖାଦେଉଛି ଶିଶୁମାନଙ୍କ କ୍ଷେତ୍ରରେ ଏହି ବର୍ଷଟା ଆପଣଙ୍କର ଟିକିଏ ଛୋଟ ପିଲା ଯେଉଁମାନେ ଅଛନ୍ତି ଧନୁ ରାଶିର ଛୋଟ ପିଲା ଟିକିଏ କେୟାରଫୁଲି ରୁହନ୍ତୁ ଥଣ୍ଡା କାଶ ଜନିତ କିମ୍ବା ଯେଉଁମାନଙ୍କର ଆଜ୍ମା ରହିଛି ତାଙ୍କର ଆପଣଙ୍କର ଟିକିଏ ପ୍ରୋବ୍ଲେମ୍ ହେଇପାରେ ମେନ୍ଲି ମୂଳ ନକ୍ଷେତ୍ର ଯେଉଁମାନଙ୍କର ଧନୁ ରାଶିରେ ମୂଳ ନକ୍ଷେତ୍ରରେ ଜନ୍ମ ହେଇଛନ୍ତି ତାଙ୍କ ପାଇଁ ଟିକିଏ ଅସୁବିଧା ରହିଛି ନଚେତ୍ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ଏହି ବର୍ଷଟା ଆପଣଙ୍କ ପାଇଁ ଭଲ ରହିଛି ତାପରେ ଆସନ୍ତୁ ଦେଖିବା ବିଦ୍ୟାକୁ ନେଇକି ବିଦ୍ୟା କ୍ଷେତ୍ରରେ ଆପଣଙ୍କର ବର୍ଷର ପ୍ରାରମ୍ଭରେ ଆପଣଙ୍କର ରହିଛି ରାହୁ ଏବଂ ଚନ୍ଦ୍ର ଆପଣଙ୍କର ପଞ୍ଚମ ଭାବରେ ରହିଛି ରାହୁ ପୁନଶ୍ଚ ଅକ୍ଟୋବର ମାସରୁ ଚଳିତ ଚଳନ ହେବା ପରେ ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ତଳକୁ ରାହୁଙ୍କର ସ୍ଥିତିଟା ଆସିଯିବ ସେହି ସମୟ ପରେ ଆପଣଙ୍କର ପାଠପଢ଼ା ଟିକିଏ ଉନ୍ନତି ଆସିବ ମାତ୍ର ବିଦ୍ୟା କ୍ଷେତ୍ରରେ ଆପଣଙ୍କର ମନୋଭାବ ଟିକିଏ ରହିନପାରେ ଆପଣଙ୍କର ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ଅଛି ମାତ୍ର ବିଦ୍ୟାରେ ଆପଣଙ୍କର ମନୋଯୋଗ ରହିବନି ହଠାତ୍ ଉପରେ ମନ ବିଚଳିତ ହୋଇଯିବା ହଠାତ୍ ଉପରେ ପରୀକ୍ଷାରେ ଭୁଲ୍ ଭାଲ୍ କରିଦେବା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦେଉଛି ତେଣୁ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ବିଦ୍ୟା କ୍ଷେତ୍ରକୁ ନେଇକି ଟିକିଏ କେୟାରଫୁଲି ରୁହନ୍ତୁ ବିବାହ ଆପଣଙ୍କର ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ତାଙ୍କର ଏହି ବର୍ଷ ଆପଣଙ୍କର ଏପ୍ରିଲ ମାସ ପରେ ମେ ମାସ ଠାରୁ ଆରମ୍ଭ କରିକି ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ଉପଯୋଗୀ ପାତ୍ର ଏବଂ ପାତ୍ର ପାତ୍ରୀମାନଙ୍କର ବିବାହ ସ୍ଥିର ହେବାର ସମ୍ଭାବନା ଯୋଗ ରହିଛି ତେବେ ଇଏ ତ ଗଲା ଆପଣଙ୍କର ଏହି ବର୍ଷର କ'ଣ ପ୍ରୋବ୍ଲେମ୍ ରହିବ କ'ଣ ଠିକ୍ ଠାକ୍ ରହିବ ପ୍ରତିକାରକୁ ଆସିଯିବା ଏବେ ପ୍ରତିକାର ଆପଣଙ୍କର କ'ଣ କରିବେ ପ୍ରତ୍ୟେକ ଦିନ ଯଦି ସୁବିଧା ହେଉଛି ପ୍ରତ୍ୟେକ ଦିନ ଗୋଟେ ଯଦି ରୁଟି ଯେତେବେଳକୁ ବନାହେଉଛି ଘରର ଗୋଟେ ରୁଟି ପ୍ରଥମ ରୁଟିଟାକୁ କାଢ଼ିକି ଆପଣ ତା ପରଦିନ ସକାଳେ ଗାଈକୁ ଖାଇବାକୁ ଦିଅନ୍ତୁ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯଦି ପାରୁଛନ୍ତି ଘରର ଅଗ୍ନିକୋଣରେ ଘରର ଅଗ୍ନିକୋଣରେ ଆପଣଙ୍କର ଗୋଟେ ମୋହମବତୀ ହେଉ କିମ୍ବା ଦୀପଟେ ହେଉ ଦାନ କରନ୍ତୁ ପ୍ରତ୍ୟେକ ଦିନ ଦାନ କରନ୍ତୁ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ ଶୁଭ କଲର୍ ଏହି ବର୍ଷ ଆପଣଙ୍କ ପାଇଁ ପୁରା ଡିପ୍ ୟେଲୋ ଏବଂ ଶୁଭ ସଂଖ୍ୟା ଆପଣଙ୍କ ପାଇଁ ପାଞ୍ଚ ଏଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ ଗାଡ଼ି କିଣନ୍ତୁ କିମ୍ବା ଆପଣଙ୍କର କୌଣସି କଲରର